ରକ୍ତମଣ୍ଡଳ ଯୋଗୁଁ ଆଜି ସାରା ଓଡ଼ିଶା ଲୋକ ତାତିଗଲେ, ଆଉ ଚାରିଦ୍ୱାର ଖୋଲୁନି। କାହିଁ ଲୋକଗୁଡ଼ାକ ଖରାରେ ଝୁପରେ ଦୌଡ଼ୁଛନ୍ତି, ଚାରିଦ୍ୱାର ଯେମିତି ପରିକ୍ରମା ପ୍ରକଳ୍ପ କଲ, ଦୁଆ ଖୋଲିଲ କାହିଁ, ତମର ଅସୁବିଧାରେ କେଉଁଠି ରହିଲା? ଚାରିଦ୍ୱାର ନ ଖୋଲିବା ପଛରେ ପାଣ୍ଡିଆନ ବାବୁଙ୍କ ଅହଙ୍କାର, ପ୍ରଶାସକ କାହିଁ ଖୋଲିଲେ ଦେବ? ଶୁଣନ୍ତୁ, ମୁଁ ଆଜି ତାଙ୍କ ନାଁ ଧରିଲି କେବେ ଧରିନି। ପାଣ୍ଡିଆନ ବାବୁ ତ ସବୁ ବୁଝୁଥିଲେ, ପାଣ୍ଡିଆନ ବାବୁ ତ ସବୁ ଇଣ୍ଟର ବୁଝୁଥିଲେ, ସାର୍ ଷ୍ଟେଟ୍ରେ ବୁଝୁଛନ୍ତି, ମନ୍ଦିର ବୁଝୁଥିଲେ, ମନ୍ଦିର ପ୍ରାୟ ଆସୁଛନ୍ତି। ସିଏ ବି କୁହନ୍ତୁ କାହିଁକି ଚାରିଦ୍ୱାର ଖୋଲା ହେଉନଥିଲା? ଯେଉଁ ସମୟରେ ରତ୍ନଭଟ୍ଟା ବି ହଜିଲା, ଆଜି ଆପଣଙ୍କୁ କହିଲି ମୁଁ କାହାର ନାଁ ନେଉନି, ସେଇ ସମୟରେ ଏହାପରେ ଇନକ୍ୱାରି କରାଯାଉ। ମୁଁ ଏଇ ଯେଉଁ ପ୍ରେଜିଡେଣ୍ଟ ସରକାର ରିକ୍ୱେଷ୍ଟ କରିବି, ଏହାପରେ ଇନକ୍ୱାରି କରାଯାଉ। ଯିଏ କହିଲା ଚାବି ହଜିଲା, ହେଲେ ଜଗନ୍ନାଥର ରତ୍ନଭଟ୍ଟା ଚାବି କ'ଣ ହଜିବ? ଯଦି ମୋ ଘର ଚାବି ହଜିବ, ମୁଁ କ'ଣ ବାହାରେ ଠିଆ ହେବି? ମୁଁ ତ ଭାଙ୍ଗି ଦେଇ ପୁଣି ଭିତରକୁ ଯିବି? ଅତି ଅହଙ୍କାରରୁ ହତ ଲଙ୍କା, ଏମାନେ କିଛି ଭାବିଲେନି, ଦଳକୁ ସଭା ମିଳିଲେ। ପ୍ରଭୁ ଜଗନ୍ନାଥ, କାଲି ମୋଦିଜୀ ଯେତେବେଳେ କହୁଥାନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି, ଏମାନଙ୍କ ଜୟ ଜଗନ୍ନାଥ ଜିନିଷ ଭୁଲିଗଲେ। ଆପଣ ଦେଖୁଥିବେ ଜୟ ଜଗନ୍ନାଥ ଭୁଲିଗଲେ, ପ୍ରଭୁ ତାଙ୍କୁ 25 ବର୍ଷ ରାଜକୀୟ ରଖିଲେ, କିନ୍ତୁ ସବୁ ମିଛ ବାହାର ଲୋକମାନେ କାହିଁ ଗାଁ ଗାଁରେ ପାଣି ପାଉନାହାନ୍ତି, ଖାଇବା ପାଉନାହାନ୍ତି, ଆମମାନେ କିଛି କହିପାରୁନି। ଅନ୍ୟ ଜିନିଷ ଭାବରେ ଲୋକମାନେ ହୃଦୟଙ୍ଗମ କଲେ, ଲୋକ ବୋକାଇ ନାହାନ୍ତି। ଯେଉଁ ଲୋକ ଲୋକମାନେ ପବ୍ଲିକ ତାଙ୍କୁ ଭୋଟ ଦେଲେ, ଲୋକମାନେ ଉତ୍ସାହ ସହିତ ଦେଇଛନ୍ତି। ସେ ତାଙ୍କ ରାସ୍ତାରେ ଯାଆନ୍ତି, ଅପସରଣ ଧରିକିରି ସୋସା କରିକିରି ଲୋକ ଦେଖିବେ, ଦେଖାଣିଆ ଲୋକ ସେ ଆସିଲେ ଯେମିତି ଚିଫ୍ ମିନିଷ୍ଟରଙ୍କର ଯେମିତି ପ୍ରାଇମ୍ ମିନିଷ୍ଟର ସେଇ ଜିନିଷ ହୁଏ, ସେଇ ଜିନିଷ ମୁଁ ପସନ୍ଦ କରିନି। ଆଜ୍ଞା, ମୁଁ ଏବେ ଯାଇଥିଲି ସେଠି, ରିଆକ୍ସନ ହେଉଥିଲି, ଲୋକଙ୍କ ଅଭିଯୋଗ କଲେ ଯେ କୁଆଡ଼େ ପାଣ୍ଡିଆନ ବାବୁ ଆସିଲେ ମଙ୍ଗଳା ଆଳତୀ ବି ବନ୍ଦ ହୁଏ, ସେ ଆସିଲା ପରେ ହୁଏ, ସେ ଯୋଗୁଁ ସେ ଯେଉଁ ଜିନିଷ ଯାହା ଚିନ୍ତାଧାରା ସବୁ କରିଥିଲେ, ଭଗବାନ ସହିଲେନି, ଏ ସତ କଥା, ଜଗନ୍ନାଥ ସହିଲାନି, ସେ ଲୋପ ପାଇଗଲା, ପୁରା ଲୋପ ପାଇଗଲା। ଆପଣ ଦେଖନ୍ତୁ ପୁରା ଲୋପ ପାଇଗଲା, ଯେମିତି ଲୋକ ନୁଚନ୍ତି, କିଛି ଲୋକ ନୁଚିବେ, କିଛି ଅଫିସର ନୁଚିବେ, ଅହଙ୍କାର ଯିଏ ସବୁ କରୁଛନ୍ତି ଏମାନଙ୍କୁ ଜଗନ୍ନାଥ ଧ୍ୱଂସ କରିବେ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।